ଚନ୍ଦ୍ରଶେଖରପୁରରେ ପାଣି, ବରମୁଣ୍ଡାରେ ପାଣି, ନୟାପଲ୍ଲୀରେ ପାଣି, ଓଲ୍ଡ ଟାଉନରେ ପାଣି, ଯୁକ୍ତପାରେ ପାଣି, ଯଦପୁରରେ ପାଣି, ଖଣ୍ଡଗିରିରେ ପାଣି, ଜାଗପଡ଼ାରେ ପାଣି, ସତ୍ୟନଗରରେ ପାଣି। ଭଲ କରି ଥରେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ଏହା କୌଣସି ନଦୀ କି ପୋଖରୀର ଦୃଶ୍ୟ ନୁହେଁ, ଏହା ହେଉଛି ରାଜଧାନୀ ରାସ୍ତା ଉପରର ଦୃଶ୍ୟ। ଅସରାଏ ବସ୍ତାରେ ଜଳବନ୍ଦୀ ହୋଇ ରାଜଧାନୀ ଉବୁଟୁବୁ ହେଉଥିବା ବେଳେ ମାଷ୍ଟର କ୍ୟାଣ୍ଟିନରେ ଡଙ୍ଗା ପକାଇ ଏପରି ଅଭିନବ ଉପାୟରେ ପ୍ରତିବାଦ କରିଛି କଂଗ୍ରେସ। ଇସ୍କନ ମନ୍ଦିରର ଆଗ ହେଉ ବା ଶବର ସାହି, ସବୁଠି କ୍ଷଣିକ ବର୍ଷାରେ ଅଣ୍ଟାଏ ପାଣି ଜମୁଛି। କେଉଁଠି ରାସ୍ତାରେ କାର୍ ଭାସୁଛି ତ କେଉଁଠି ଘର ଭିତରେ ପାଣି ପଶୁଛି। ଏଥିପାଇଁ ରାଜ୍ୟ ସରକାର ଓ ବିଏମ୍ସି କମିଶନରଙ୍କୁ କଂଗ୍ରେସ ଟାର୍ଗେଟ୍ କରିବା ସହ ଆଗାମୀ ଦିନରେ ସବୁ ୱାର୍ଡରେ ଏଭଳି ପ୍ରତିବାଦ ହେବ ବୋଲି ଚେତାବନୀ ଦେଇଛି। ମ୍ୟୁନିସିପାଲିଟି କର୍ପୋରେସନ ଯେଉଁ ମେୟର ଅଛନ୍ତି ନା କମିଶନର ସଞ୍ଜୟ ସିଂ, ସେ ମ୍ୟୁନିସିପାଲିଟିକୁ କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି। ଚାରିଆଡ଼େ ପାଣି, ଇସ୍କନରେ ପାଣି, ନୟାପଲ୍ଲୀରେ ପାଣି, ବରମୁଣ୍ଡାରେ ପାଣି, ଦାରୁଟଙ୍ଗରେ, ରସୁଲଗଡ଼ରେ ପାଣି, ପଟିଆରେ ପାଣି, ଗାଡ଼କଡ଼ରେ ପାଣି, ନୟାପଲ୍ଲୀରେ ପାଣି, ଆମର ଜାଗମରାରେ ପାଣି, ସତ୍ୟନଗରରେ ପାଣି, ମାଳିସାହିରେ ପାଣି, ସୁନ୍ଦରପଦାରେ ପାଣି ଜମିକି ରହୁଛି। ଆମେ ପ୍ରୋଟେଷ୍ଟ କରିବା ପାଇଁ ଆଜି ଡଙ୍ଗାରେ ଏଠି ବସିଛୁ ସମସ୍ତେ। ହେ ସଞ୍ଜୟ ସିଂ, ତୁରନ୍ତ ନିଷ୍କାସନ ପାଣି ନିଷ୍କାସନ ବ୍ୟବସ୍ଥା କର, ତା ନାହିଁ ମୋ ଡଙ୍ଗା ପକା ଚାରିଆଡ଼େ। ଚାରିଆଡ଼େ ମଇଳା ଗଦିଆ ହେଇଛି, ଚାରିଆଡ଼େ ଅପରିଷ୍କାର ହେଇକି ପଡ଼ିଛି, ତୁରନ୍ତ ସଫା କରିବା ବ୍ୟବସ୍ଥା କର, ନହେଲେ ମ୍ୟୁନିସିପାଲିଟି ଘେରାଉ କରାଯିବ। ରାସ୍ତାଘାଟରେ ଯେ ପାଣି ଜମିକି ରହୁଛି, ଲୋକମାନେ ଯିବା ଆସିବା ଅସୁବିଧା ହେଉଛି, ସେ ପାଣି ଜମିବା କାରଣରୁ ମଶା ବଢ଼ି ବଢ଼ି ଚାଲିଛନ୍ତି। ମଶା ପାଇଁ ଏବେ ଡେଙ୍ଗୁ ନା ଡେଙ୍ଗୁର ସମସ୍ତ ଭୟ ରହିଛି। ଏଥିପାଇଁ ଆଜି କଂଗ୍ରେସ ପାର୍ଟି ତରଫରୁ ଆଜି ଭୁବନେଶ୍ୱରରେ ଅଭିନବ ପ୍ରତିବାଦ କରାଯାଇଛି ଡଙ୍ଗା ହିସାବରେ। ନବୀନ ବାବୁ ଏବଂ ସଞ୍ଜୟ ସିଂଙ୍କୁ ଅନୁରୋଧ କରିବୁ, ଆପଣ ମୋ ସାଇକେଲ ଜାଗାରେ ମୋ ଡଙ୍ଗା ଦିଅନ୍ତୁ, ଆମେ ଲୋକମାନେ ଡଙ୍ଗାରେ ବୁଲିବୁ। ରାଜ୍ୟରେ ମୋ ସରକାର ଯୋଜନା ସହ ରାଜଧାନୀବାସୀଙ୍କ ପାଇଁ ମୋ ସାଇକେଲ ଯୋଜନା କରିଥିଲେ ରାଜ୍ୟ ସରକାର, ହେଲେ ଦୂରଦୃଷ୍ଟି ଓ ରକ୍ଷଣାବେକ୍ଷଣା ଅଭାବରୁ ମୋ ସାଇକେଲ ଏବେ କବାଡ଼ିଖାନାରେ ବିକ୍ରି ହେଉଛି। ଜଳବନ୍ଦୀ ଯୋଗୁଁ ରାଜଧାନୀବାସୀଙ୍କୁ ସରକାର ମୋ ଡଙ୍ଗା ଯୋଜନା କରନ୍ତୁ ବୋଲି କଟାକ୍ଷ କରିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।